ଥରେ ଗୋଟେ କାଉଟେ ମନ ଦୁଃଖରେ ଗଛ ଡାଳରେ ବସି କାନ୍ଦୁଥିଲା। ଆଉ ସେଇ ରାସ୍ତା ଦେଇ ଗୋଟେ ସାଧୁ ସନ୍ନ୍ୟାସୀ ବାବା ଯାଉଥିଲେ। କାଉଟିର କାନ୍ଦ ଶୁଣି ସାଧୁ ବାବା ଅଟକ ଯାଇ କାଉଟିକୁ ପଚାରିଲେ, କିରେ କାଉ, ତୋର କ'ଣ ହୋଇଛି? କାଉଟି କହିଲା, ବାବା, ମୋତେ ମୋ ରଙ୍ଗ ଆଉ ରୂପ ଉପରେ ଘୃଣା ଆସୁଛି। ମୁଁ ଯେଉଁଠାକୁ ବି ଯାଉଛି ଲୋକମାନେ ମୋତେ ଗଡ଼ାଇ ଦେଉଛନ୍ତି। ବାସ୍ତବରେ ମୋ ରୂପ ଯଦି ହଂସ ଭଳି ହୋଇଥାନ୍ତା ତାହେଲେ ଲୋକମାନେ ମୋତେ ବହୁତ ଭଲ ପାଇଥାନ୍ତେ। ସାଧୁ ବାବା କହିଲେ, ତୁ ଯେଉଁ ରୂପ ଚାହିଁବୁ ମୁଁ ଏବେ ତୋର ସେଇ ରୂପ ହିଁ କରିଦେବି। ହେଲେ ତୁ ଆଗେ ଯାଇ ହଂସକୁ ପଚାର ତା ଜୀବନରେ ସେ ଖୁସିରେ ଅଛି କି ନାହିଁ। ସାଧୁ ବାବାଙ୍କର କଥା ଶୁଣି କାଉଟି ହଂସ ପାଖକୁ ଗଲା ଆଉ ହଂସକୁ ପଚାରିଲା, ତମ ଜୀବନରେ ତମେ ଖୁସିରେ ଅଛ ତ? ହଂସଟି କହିଲା, ମୁଁ ବି ମୋ ଜୀବନରେ ଖୁସିରେ ନାହିଁ। ମୋର ସେଇ ଗୋଟାଏ ଧଳା ରଙ୍ଗ ଦେଖି ଦେଖି ମୋତେ ଭାରି ବିରକ୍ତ ଲାଗିଲାଣି। ବାସ୍ତବରେ ଶୁଆ ସୁଖରେ ରହେ। ଶୁଆର ରଙ୍ଗ ବେରଙ୍ଗ ପର ଦେଖି ଲୋକମାନେ ଆକର୍ଷଣ ହୋଇଥାନ୍ତି। କାଉଟି ଶୁଆ ପାଖକୁ ଗଲା, ଶୁଆକୁ ସେହି ପ୍ରଶ୍ନ ପଚାରିଲା। ଶୁଆଟି କହିଲା, ମୁଁ ବି ମୋ ଜୀବନରେ ଖୁସିରେ ନାହିଁ, କାରଣ ଲୋକମାନେ ମୋତେ ପଞ୍ଜୁରୀରେ ବାନ୍ଧିକି ରଖନ୍ତି। ମୋ ଜାଣିବାରେ ମୟୂର ସବୁଠୁ ଖୁସିରେ ରହେ। କାଉଟି ମୟୂର ପାଖକୁ ଉଡ଼ିଗଲା। ମୟୂରକୁ ସମାନ ପ୍ରଶ୍ନ ପଚାରିଲା। କହିଲା, ତମେ ତ ଏତେ ସୁନ୍ଦର, ତମେ ସବୁଠୁ ଖୁସିରେ ରହୁଥିବ। ମୟୂର କହିଲା, ନା, ମୁଁ ବି ଖୁସିରେ ନାହିଁ, କାରଣ ମୋର ଏଇ ସୁନ୍ଦର ଶରୀର ପାଇଁ ଲୋକମାନେ ମୋତେ ବନ୍ଦୀ କରି ରଖିଦିଅନ୍ତି ଆଉ ମୋତେ ମାରି ମୋର ଏଇ ରଙ୍ଗ ବେରଙ୍ଗ ପୁଚ୍ଛକୁ ଓପାଡ଼ି ନିଅନ୍ତି। ଫେର କାଉଟି କହିଲା, ତମେ ବି ତମ ଜୀବନରେ ଖୁସିରେ ନାହଁ, ତେବେ ଖୁସିରେ କିଏ ଅଛି? କାଉର କଥା ଶୁଣି ମୟୂରଟି କହିଲା, ବାସ୍ତବରେ ତୁମେ ହିଁ ଖୁସିରେ ଅଛ, କାରଣ ତମର ଏଇ କଳା ରଙ୍ଗ ପାଇଁ ନା କିଏ ତୁମକୁ ମାରନ୍ତି ନା କେହି ବନ୍ଦୀ ବନାନ୍ତି। ମୁଁ ବି ଚାହେଁ ତୁମ ଭଳି ରହିବା ପାଇଁ। କାଉ ସବୁ ବୁଝିପାରିଲା ଆଉ ସାଧୁ ବାବାଙ୍କୁ ଯାଇ କହିଲା, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। ମୁଁ ଯେମିତି ବି ଅଛି ଭଲରେ ଅଛି। ସାଙ୍ଗମାନେ, କାହାଣୀଟିର ଅର୍ଥ ହେଲା, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଓ ଅଭାବ ଅଛି। ଭଗବାନ ଆମକୁ ଯାହା ବି ଦେଇଛନ୍ତି ସେତିକି ବି ଆଉ କାହା ଭାଗ୍ୟରେ ନଥିବ। ଆମ ପାଖରେ ଯାହା ବି ଅଛି ସେତିକିରେ ଖୁସିରେ ରହିବା ଉଚିତ। ଆଶା କରେ କି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।